ବାତ୍ୟା ପାଇଁ ଆମେ ପୁରା ସତର୍କତା ଅନୁସାରେ ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇସାରିଲେଣି, ଉଚ୍ଚସ୍ତରୀୟ ବୈଠକ ସରିଲାଣି, ଆମ ଭିତରେ କୋଡ଼ିନେସନ୍ ହେଇସାରିଲାଣି। ଆମର ବଡ଼ କଥା ହେଉଛି ଜଳ ନିଷ୍କାସନ କଥା ଅଛି, ତିନିଟା ଯେଉଁ ଜଳ ନିଷ୍କାସନ କେନ୍ଦ୍ର ଅଛି ମାତୃଭବନ ପାଖରେ ଗୋଟେ ବଡ଼ କଥା, ଏଠି ଗୋଟେ ଖାଣ୍ଡନଗର ପାଖରେ ନିଷ୍କାସନ ଅଛି, ନଈ ଛାଡ଼ିଯିବ ବନ୍ୟାର ସମ୍ଭାବନା ନାହିଁ, ଆମ ପାଇଁ ଜଳ ନିଷ୍କାସନ ସୁବିଧାଟା ସୁଯୋଗ ଅଛି। ତା ସହିତ ହେଭି ମୋଟର ଆମର ତ ତିନିଟିରୁ ଅଧିକ ବଲ୍ବ ପମ୍ପ ଟାଇପ୍ର ଆମ ସିଷ୍ଟମ୍ ପାଖରେ ଅଛି, ଆମେ ଫାୟାର ବ୍ରିଗେଡ଼ର ହେଲ୍ପ ନେଉଛୁ, ଆମେ 250 ପାଖରେ ମୋଟର ଅଛି, ତାକୁ ତା'ର ଡ୍ରାଇଭର ତେଲ ସବୁ ରେଡି କରୁଛୁ, ଏବଂ ସବୁ ଅଧିକାରୀ ଆଟାଚ୍ ହେବେ, ଛୁଟି ଫୁଟି ସବୁ ବାତିଲ କରୁଛୁ।